ମୁଁ ଆଜି ଏଇ ଦାନ୍ତ ଡାକ୍ତରଙ୍କ ପାଖକୁ ଯାଇଥିଲି କାହିଁକି ନା ମୋ ଝିଅର ଦାନ୍ତ ପୋକ ଖାଇଯାଇଥିଲା। ଆଉ ସେଠି ଯାଇ କିଛି ସମୟ ବସିଲା ପରେ ଡାକ୍ତରଙ୍କୁ ଦାନ୍ତ ଦେଖେଇଥିଲୁ। ଆଉ ବସୁ ବସୁ ଏଇ ପଥର ଉପରେ ମୋର ନଜର ପଡ଼ିଗଲା। ଦେଖନ୍ତୁ ନା ଏଇ ପଥର ଭାରି କଲରଫୁଲ ହେଇଛି ନା। ମୋତେ ତ ଏଇଟା ଭାରି ଭଲ ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଆମେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ଘରକୁ ଆସିଲୁ। ଆଉ ସେ କହିଲେ ଦାନ୍ତ ଫିଲିଂ କରିବା ପାଇଁ। ଆଉ ତାପରେ ଘରକୁ ଆସି ଭାବିଲି ସଂକ୍ରାନ୍ତିରେ କିଛି ତ କରିନି, ସେଥିପାଇଁ କାକରା କରିବି ବୋଲି ଭାବିଥିଲି। ଆଉ ମୋ ସ୍ୱାମୀଙ୍କୁ କହିଲି ନଡ଼ିଆ ଆଣିବା ପାଇଁ। ସେ ତ ମୋ ପାଇଁ ଏମିତି ଅଧା ଛଡ଼ା ନଡ଼ିଆ ଆଣି ଦେଇଥିଲେ, ସେଥିପାଇଁ ମୁଁ ତାକୁ ଛଡ଼େଇଲି। ଆଉ ଛଡ଼ଉ ଛଡ଼ଉ ବିରକ୍ତ ଲାଗିଲା ମଧ୍ୟ, କିନ୍ତୁ ଛଡ଼େଇ ସାରିଲା ପରେ ଭାବିଲି ଅଧା ଛଡ଼ା ନଡ଼ିଆ ମୋ ସ୍ୱାମୀ ଆଣି ଦେଇ ବହୁତ ଭଲ କରିଛନ୍ତି। କାହିଁକି ନା ନଡ଼ିଆ ସାଙ୍ଗରେ ଝୁଣା ପକାଇବା ପାଇଁ ତା କତା ତ ଅନ୍ତତଃ ଫ୍ରି ମିଳିଗଲା, ନହେଲେ କିଏ ଏଠି 20 ଟଙ୍କା ଦେଇ ନଡ଼ିଆ କତା କିଣିଥାନ୍ତା। ଦେଖନ୍ତୁ ନଡ଼ିଆ ଛଡ଼େଇ ସାରି ତା କତାକୁ ଜରିରେ ରଖିଦେଲା ପରେ ମୁଁ କାକରା ପିଠା ବନେଇବାରେ ଲାଗି ପଡ଼ିଲି। ଆଉ କାକରା ଆମର ସରିଯାଇଥିଲା। ଆଜିର ଭିଡ଼ିଓ ଏଇଠି ଶେଷ ହେଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯିବି ମୁଁ ଆପଣଙ୍କ ସାହାଯ୍ୟରେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ।